ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତା ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କର ନର୍ସିଂ ଆଡ଼ମିସନର ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ରିଗାର୍ଡ଼ିଂ ରହିବ, ଯେଉଁଟାକି ଜାଣିଥିବେ ଆମର ଡକ୍ୟୁମେଣ୍ଟସ୍ର ଆପଣଙ୍କର ଫାଷ୍ଟ ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇଣ୍ଟିମେସନ୍ ଲେଟର। ତ ଆପଣମାନେ ଇଣ୍ଟିମେସନ୍ ଲେଟର୍ କେମିତି ବାହାର କରିବେ, ଆଉ ଯଦି ଇଣ୍ଟିମେସନ୍ ଲେଟର୍ରେ କିଛି ବି ଆଡ଼ମିସନ୍ ଡେଟ୍ ଯେଉଁଟାକି ପୂର୍ବ ପିଲାମାନଙ୍କର କିଛି ମାନେ ପଛୁଆ ଡେଟ୍ ଥିଲା, ସେମାନେ କ'ଣ କରିବେ, କିମ୍ବା ଆପଣମାନେ କେବେ ଯିବେ ଆଡ଼ମିସନ୍ କରିବା ପାଇଁ, ଠିକ୍ ଅଛି। ତ ଆରି ଉପରେ ଆଜି ଆମେ ଟିକେ ଡିଟେଲ୍ସରେ କଥା ହେବା। ନିଶ୍ଚିନ୍ତ ଭିଡ଼ିଓକୁ ଲାଜେ ଦେଖନ୍ତୁ, ଛୋଟ ଭିଡ଼ିଓଟି ରହିବ, ଆଉ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ଟିକେ ବହୁତ ପରିମାଣରେ ସେୟାର କରନ୍ତୁ। ଓକେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ଓକେ, ତ ଦେଖନ୍ତୁ ଫାଷ୍ଟ ଆପଣ ନର୍ସିଂ କାଉନସିଲ୍ ଆଣ୍ଡ ଆଡ଼ମିସନ୍କୁ ଓରିଜିନାଲ୍ ପେଜ୍କୁ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍ତୁ ଆପଣଙ୍କର ଥାର୍ଡ଼ ଆଲଟମେଣ୍ଟରେ ଯେଉଁମାନେ ପାଇଛନ୍ତି, ଥାର୍ଡ଼ ଆଲଟମେଣ୍ଟରେ ମନେ ରଖନ୍ତୁ କେବଳ ଫ୍ରିଜ୍ ଅପ୍ସନ୍ ଆସିବ ଆପଣଙ୍କୁ, ଫ୍ଲୋଟ୍ର ଅପ୍ସନ୍ ନାହିଁ। ତ ଆପଣମାନେ ଫ୍ଲୋଟ୍ର ତ ଅପ୍ସନ୍ ନାହିଁ, ଯେଉଁ ପିଲାମାନେ ବି ଲାଷ୍ଟ ଯାଏ ଅପେକ୍ଷା କରିଥିଲେ, ଆଉ ଥାର୍ଡ଼ ରାଉଣ୍ଡରେ ବି ତାଙ୍କର ଯେଉଁ ବି କଲେଜ ଆସିଛି, ଯଦି ସେମାନେ ନୂଆ କରି ପାଇଛନ୍ତି ତାହେଲେ ପାର୍ଟ କୋର୍ସ ଫି ଦେବାକୁ ପଡ଼ିବ, ଯେଉଁଟାକି ଆମର 4 ଦିନ ଆଉ ଟାଇମ୍ ରହିଲା, ଏତିକି ଭିତରେ ପାର୍ଟ କୋର୍ସ ଫି ଦେଇ ଫ୍ଲୋଟ୍ ତ ନାହିଁ, ଫ୍ରିଜ୍କୁ ବାଛିବାକୁ ପଡ଼ିବ। ଆଉ ହଁ, ଯେଉଁ ପିଲାମାନେ ପୁରୁଣା ପିଲା ତାଙ୍କୁ କିଛି ପାର୍ଟ କୋର୍ସ ପାଇଁ ଦେବା ପାଇଁ ପଡ଼ିବ ନାହିଁ, ସେମାନେ କେବଳ ଫ୍ରିଜ୍ କରିବେ। ଦେଖନ୍ତୁ କେମିତି କ'ଣ ଫ୍ରିଜ୍ କରିବେ, ଆଉ ଫ୍ରିଜ୍ କଲାପରେ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫାଷ୍ଟ ଆପଣଙ୍କର ଆସିଲା କ'ଣ, ନା ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିବା ପରେ ଦେଖନ୍ତୁ ଆପଣଙ୍କୁ ଏଇଭଳି ଆପଣଙ୍କର ପ୍ରୋଫାଇଲ୍ ପେଜ୍ଟି ଖୋଲିଯିବ। ଦେଖନ୍ତୁ ଏଇଥିରେ ଆପଣଙ୍କୁ ଅପଡ଼େଟ୍ କ'ଣ ଥିବ, ନା ସିଟ୍ ଆଲଟମେଣ୍ଟ ରେଜଲ୍ଟ। ଓକେ, ଯେଉଁଟାକି ଆପଣଙ୍କର ଥାର୍ଡ଼ ଆଲଟମେଣ୍ଟ ପରେ କ'ଣ କେଉଁ ସିଟ୍ ବା କେଉଁ କଲେଜ ଆସିଲା, ଏଇଟା ଆମେ ଜାଣିବା ଫାଷ୍ଟ। ଦେଖନ୍ତୁ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ ଫାଷ୍ଟ କ୍ଲିକ୍ କରିବେ। ତ ଦେଖନ୍ତୁ ଏବେ ମୁଁ କ୍ଲିକ୍ କଲି, ତ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କିଛି ଏଇଭଳି ଆସିଯିବ। କ'ଣ ନା ଆପଣଙ୍କର ଯଦି ପାର୍ଟ କୋର୍ସ ଫି ଦେଇସାରିଥିବେ ତ ଏଠି କମ୍ପ୍ଲିଟେଡ଼୍ ସବୁ ଲେଖୁଥିବ, ଯଦି ଦେଇନଥିବେ ଇନକମ୍ପ୍ଲିଟ୍ ଲେଖୁଥିବ, ଠିକ୍ ଅଛି। ତ ଏଠି ଆପଣଙ୍କର ରାଉଣ୍ଡ 3 ବୋଲି ଆସିଯିବ। ଦେନ୍ ଆପଣଙ୍କର ଏଇଠି ଆପଣ କ'ଣ କରିବେ, ନା ଡାଉନଲୋଡ଼୍ ଡକ୍ୟୁମେଣ୍ଟ ବା ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କଲି। ଦେଖନ୍ତୁ ମୋ ଯେଉଁ ପିଲାଟାର ଏବେ ଦେଖୁଛି, ଦେଖନ୍ତୁ ତାଙ୍କର ଥାର୍ଡ଼ ରାଉଣ୍ଡରେ କଲେଜ ଅଫ୍ ନର୍ସିଂ ଭୀମସାର ଆସିଛି, ଯେଉଁଟାକି ତାଙ୍କର 2 ନମ୍ବର ଚଏସ୍, ଠିକ୍ ଅଛି, ବେସିକ୍ ବିଏସ୍ସି ନର୍ସିଂ ପାଇଁ। ତ ଦେଖିଦେଲି ମୋର ଏଇ ଆସିଛି, ଦେନ୍ ମୁଁ ଏଇଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛି। ତ ଏଠାରେ ଆଉ ଫ୍ଲୋଟ୍ର ଅପ୍ସନ୍ ନାହିଁ, ଠିକ୍ ଅଛି, ମନେ ରଖନ୍ତୁ। ଥାର୍ଡ଼ ରାଉଣ୍ଡ ପରେ ଆପଣମାନଙ୍କର ଗୋଟେ ଅଛି, ଯେଉଁଟାକି ଆପଣଙ୍କର ସ୍ପଟ୍ ରାଉଣ୍ଡ, କିନ୍ତୁ ସ୍ପଟ୍ ରାଉଣ୍ଡ ରିଗାର୍ଡ଼ିଂ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କ'ଣ ହେବ ବା କେବେ ଆପଣଙ୍କର ଆସିବ। କିନ୍ତୁ ସ୍ପଟ୍ ରାଉଣ୍ଡ ରିଗାର୍ଡ଼ିଂ ଆପଣମାନଙ୍କୁ ସେମିତି ଫ୍ଲୋଟ୍ ପାଇଁ ଅପ୍ସନ୍ ଆସିବ ନାହିଁ, ସ୍ପଟ୍ ରାଉଣ୍ଡର ଅଲଗା ସବୁ କିଛି ପ୍ରୋସେସ୍ ଅଛି। କିନ୍ତୁ ଏବେ ମନେ ରଖନ୍ତୁ ଥାର୍ଡ଼ ରାଉଣ୍ଡ ପରେ ସବୁ ପିଲା, ଯେଉଁ ପିଲାମାନେ ବି ପାଇଛନ୍ତି, ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଇ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍ ଉପରକୁ ଯିବାକୁ ପଡ଼ିବ, ଯେଉଁ କଲେଜ ବି ଆପଣ ପାଇଛନ୍ତି। ତ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆଉ ଫ୍ଲୋଟ୍ର ଅପ୍ସନ୍ ନାହିଁ, କେବଳ ଫ୍ରିଜ୍ର ଅପ୍ସନ୍ ଏଠି ଶୋ କରୁଛି। ଓକେ, ଦେଖନ୍ତୁ ଫ୍ରିଜ୍, ତ ଆପଣମାନେ କ'ଣ କରିବେ, ନା ଏଇ ଫ୍ରିଜ୍ ଉପରେ କ୍ଲିକ୍ କରିବେ। ଓକେ, ତ ଏଇ ଫ୍ରିଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପ୍ସନ୍ ଆସିବ କି ତୁମେ ସିଓର ତ ତୁମେ ଫ୍ରିଜ୍ କରିବା ପାଇଁ ଚାହୁଁଛ, ଦେନ୍ ତୁମେ ଏଠି ଏଏସ୍ ଉପରେ କ୍ଲିକ୍ କରିବ। ଓକେ, ଦେଖନ୍ତୁ ମୁଁ ଏବେ ଏଏସ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ତାପରେ ମୋର ଗୋଟେ ଏଠି ଯେଉଁ ଅପ୍ସନ୍ଟା ଆସିଗଲା କ'ଣ, ଦ୍ୟାଟ୍ ଇଜ୍ ଦେଖନ୍ତୁ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର କେଉଁ କଲେଜରେ ହେଲା, ବୁଝିପାରୁଛନ୍ତି। ଯେମିତି ଜବ୍ ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦରକାର, ସେମିତି ଆଡ଼ମିସନ୍ ପାଇଁ ଆମର ଗୋଟେ ଇଣ୍ଟିମେସନ୍ ଲେଟର୍ ଦରକାର, ଯେଉଁଟାକି ଆମର ସେଇ କଲେଜରେ ହେଇଛି ବୋଲି କନଫର୍ମେସନ୍। ଓକେ, କଲେଜ ପାଖକୁ ସବୁ ଅପଡ଼େଟ୍ ଥିବ, କିନ୍ତୁ ଆପଣ ଆପଣଙ୍କ ମାନେ ତରଫରୁ ସବୁ କ୍ଲିୟର୍ ହେଇଯିବେ। ଓକେ, ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିଦେବେ, ସେଥିରେ ସବୁକିଛି ଡିଟେଲ୍ସ ଥିବ, କେତେ ନମ୍ବରରେ ପାଇଲ, କ'ଣ କଲ, ଦେଖି ନିଅନ୍ତୁ। ଉପରେ ସବୁ ଆପଣଙ୍କର ଫଟୋ ଫଟୋ ଥିବ, ଦେନ୍ ଆପଣଙ୍କର କେତେ ରାଙ୍କ ଫ୍ୟାଙ୍କ ଉପରେ ଥିବ, କେଉଁ କଲେଜରେ ହେଇଛି ଥିବ, ତାପରେ ଆପଣଙ୍କୁ ଗୋଟେ ଜେନେରାଲ ଇନ୍ସଟ୍ରକ୍ସନ୍ ଥିବ, ଯେଉଁଟାକି ମୁଁ ଆପଣଙ୍କୁ କାଲି କହିଛି କ'ଣ କ'ଣ ନେଇକି ଯିବେ, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। ଓକେ, ସବୁ ପିଲା ଯାଇକି ଦେଖି ନିଅନ୍ତୁ ପ୍ରିଭିୟସ୍ ଭିଡ଼ିଓକୁ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ବା କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବେ। ହଁ, ପୂର୍ବ ପିଲାମାନଙ୍କର ଯେଉଁ କିଛି ଆସୁଥିଲା, ଯେଉଁଟାକି ଆମର ସେପ୍ଟେମ୍ବରରେ ଯେଉଁ ଅପଡ଼େଟ୍ ଯେଉଁଟାକି ରିଭାଇଜ୍ ହେଇନଥିଲା ଯେତେବେଳେ କ୍ୟାଲେଣ୍ଡର, ସେଇଟା ତାଙ୍କର ପୂର୍ବ ଡେଟ୍ ଶୋ କରୁଥିଲା, 25, 27, 28 ନା କ'ଣ ଏମିତି ଶୋ କରୁଥିଲା, ଯେଉଁଟାକି ସେପ୍ଟେମ୍ବର ମାସର। ତ ସେମିତି କିଛି ବି ନାହିଁ, ସେତେବେଳେ ତ ସେଇଟା ସରିଯାଇଛି ବୋଲି ଭାବନ୍ତୁ ନାହିଁ କି ଆପଣଙ୍କର କିଛି ଆଡ଼ମିସନ୍ ହୋଇପାରିବ ନାହିଁ। ଆଡ଼ମିସନ୍ ଆପଣଙ୍କର 19ରୁ 25 ହେବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଲିଡେଜ୍କୁ ବା ଆପଣଙ୍କର ସଣ୍ଡେକୁ ଛାଡ଼ିବେ, ଯାହା ଯଦି କିଛି ବି ମାନେ ଛୁଟି ପଡ଼ୁଛି ସେଇଟାକୁ ବି ମଧ୍ୟ ଛାଡ଼ିବେ, କିନ୍ତୁ 19ରୁ 25 ଭିତରେ ତୁମେ ଯେତେବେଳେ ଚାହୁଁଛ କରିପାରିବ। କିନୁ ମୋ ହିସାବରେ ଯେତେ ବି ବେଳାବେଳି ଚାହିଁବ 19, 20, 21 ଭିତରେ କରିଦେବାଟା ଠିକ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ, 25ରେ କଲେ ବି ହେବ, କିନ୍ତୁ
ବେଳାବେଳି କରିଦେବାଟା ଠିକ୍ ଅଛି, କାରଣ ଯଦି ତୁମର କିଛି ବି ଅସୁବିଧା ଥାଏ ତୁମେ ନେକ୍ସଟ ଆଉ ଗୋଟେ ଦୁଇ ଦିନ ତୁମ ପାଖରେ ହାତରେ ଟାଇମ୍ ଥିବ ଯେମିତି ତୁମକୁ କିଛି କରେକ୍ସନ୍ ପାଇଁ। ଠିକ୍ ଅଛି, ତ ଠିକ୍ ଅଛି, 19-25 ଭିତରେ ଯାଆନ୍ତୁ, ଭଲସେ ଆଡ଼ମିସନ୍ କରନ୍ତୁ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ଆମେ ତାର ରିପ୍ଲାଏ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ। ଆଉ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍, ନେକ୍ସଟ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।